ଚାଷୀଙ୍କ ଦୀର୍ଘ ଦିନର ଅପେକ୍ଷାର ଘଟିଛି ଅନ୍ତ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଟଙ୍କା। ଏହାଦ୍ୱାରା ଉପକୃତ ହୋଇଛନ୍ତି ଦେଶର 8.5 କୋଟି ଚାଷୀ। ପ୍ରାୟ 17,000 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ସିକରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି 1.25 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରକୁ କୃଷକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏ ଅବସରରେ ପିଏମ୍ କହିଛନ୍ତି କୃଷକଙ୍କ ପରିଶ୍ରମ ଦ୍ୱାରା ମାଟିର ସୁନା ତିଆରି କରିଛନ୍ତି। ଦୀର୍ଘ 9 ବର୍ଷ ଧରି କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ଅନେକ କାର୍ଯ୍ୟ କରାଯାଇଛି। ଚାଷରୁ ବଜାର ସବୁଠି କୃଷକଙ୍କ ହକ୍ ପାଇଁ କାମ କରୁଛି ଆମ ସରକାର। ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରରେ ଚାଷକୁ ନେଇ ଚାଷୀମାନେ ସମସ୍ତ ସୂଚନା ପାଇପାରିବେ। ଦେଶ କେ କରୋଡ଼ କିଷାନୋ କୋ ପିଏମ୍ କିଷାନ ସମ୍ମାନ ନିଧି କେ ଲଗଭଗ 18,000 କରୋଡ଼ ରୁପିଏ ଭେଜେ ଗଏ ହେଁ, ସିଧେ ଉନକେ ବ୍ୟାଙ୍କ ଖାତେ ମେ ଜମା ହୁଏ ହେଁ। ଆଜ ଦେଶ ମେ 1.25 ଲକ୍ଷ 1,25,000 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ର କି ଶୁରୁଆତ କି ଗଈ ହେଁ। ଗାଁ ଔର ବ୍ଲକ ଲେଭେଲ ପର बने इन पीएम किसान समृद्धि केंद्रों से करोड़ों किसानों को सीधा लाभ होगा। आज 1,500 से ज्यादा एफपीओ के लिए, हमारे किसानों के लिए ओपन नेटवर्क फॉर डिजिटल कॉमर्स यानी ओएनडीसी का लोकार्पण भी हुआ है। इससे देश के किसी भी कोने में बैठे किसान के लिए अपनी उपज बाजार तक पहुंचाना